ଗତକାଲି 1:30 PM ରେ କମ୍ପ୍ଲେନେଣ୍ଟ ମିସେସ୍ ବର୍ଷା ପ୍ରିୟଦର୍ଶିନୀ ସେ ସାଇବର PS ରେ ଆସିଥିଲେ। ସେ ଗୋଟେ ରିଟର୍ନ କମ୍ପ୍ଲେଣ୍ଟ ଦେଇଥିଲେ। ସେ କମ୍ପ୍ଲେଣ୍ଟରେ ସେ ଉଲ୍ଲେଖ କରିଥିଲେ ଯେ ସୋସିଆଲ ମିଡ଼ିଆରେ କିଛି ଆପତ୍ତିଜନକ ମନ୍ତବ୍ୟ ତାଙ୍କ ବିରୁଦ୍ଧରେ ଦିଆଯାଇଛି। ତାଙ୍କର ଯେଉଁ ଗୋଟେ କେସ୍ ଆଗରୁ ଚାଲୁଅଛି, ସେଇ କେସ୍ ସଂକ୍ରାନ୍ତରେ ଓଭର ଏ ପିରିୟଡ଼ ଅଫ୍ ଟାଇମ୍, କିଛି ଦିନ ପୂର୍ବରୁ ଯେଉଁ ଡେଭଲପମେଣ୍ଟ ହୋଇଥିଲା ତାକୁ ଆଗେ ଆଖି ଆଗରେ ରଖି ସୋସିଆଲ ମିଡ଼ିଆରେ କିଛି ଅରୁଚିକର ଏବଂ ମନ୍ତବ୍ୟ ତାଙ୍କ ବିରୁଦ୍ଧରେ ଦିଆଯାଇଛି ବୋଲିକରି ସେ ଏଲିଗେସନ୍ କରିଥିଲେ। ସେଇ କମ୍ପ୍ଲେନ୍ଟାକୁ ଆମେ ରିସିଭ୍ କରିଥିଲୁ। ସେ କମ୍ପ୍ଲେନ୍ଟା ରିସିଭ୍ କରି ସାଇବର PS କଟକରେ ଗୋଟେ ମାମଲା ରୁଜୁ ହୋଇଥିଲା, ଯେଉଁଟାକି ସାଇବର କ୍ରାଇମ୍ ଆଣ୍ଡ ଇକୋନୋମିକ୍ ଅଫେନ୍ସେସ୍ UPD କଟକ PS କେସ୍ ନମ୍ବର 14/2022 ଅଣ୍ଡର ସେକ୍ସନ 509 IPC ଆଣ୍ଡ 67 ଅଫ୍ IT ଆକ୍ଟ। ଏଇ ଦୁଇଟା ଧାରାରେ ଗୋଟେ ମାମଲା ରୁଜୁ କରାହୋଇଛି ଏବଂ ଆମର ଇନଭେଷ୍ଟିଗେସନ୍ ବି ଚାଲୁଅଛି। ନାଇଁ ନାଇଁ, ଦୁଇଟା ଦୁଇଟା ଯେଉଁ ପୁରୀଘାଟ ଥାନାରେ ସେ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ, ଯେଉଁଟାକି ଇନ୍ କଣ୍ଟିନ୍ୟୁଏସନ୍ ଅଫ୍ ଆର୍ ପ୍ରିଭିୟସ୍ କମ୍ପ୍ଲେଣ୍ଟ। ଆଗରୁ ଯେଉଁ ତାଙ୍କର ଗୋଟେ କେସ୍ ଚାଲିଛି, ଯେଉଁ ମାମଲା ରୁଜୁ ହେଉଛି, ତା'ର କଣ୍ଟିନ୍ୟୁଏସନ୍ରେ ପୁରୀଘାଟ ଥାନାରେ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ ଯେ ସେ କିଛି ମନ୍ତବ୍ୟ ତାଙ୍କର ହଜବେଣ୍ଡ ଦେଇଛନ୍ତି ବୋଲି। କିନ୍ତୁ ଗତକାଲି ସେ ସାଇବର ଥାନାରେ ତାଙ୍କ କମ୍ପ୍ଲେଣ୍ଟରେ ଉଲ୍ଲେଖ କରିଛନ୍ତି ଯେ ସୋସିଆଲ ମିଡ଼ିଆ ଥ୍ରୁରୁ ତାଙ୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ କିଏ ପୋଷ୍ଟ କରିଛି। ଆମେ ତାକୁ ସ୍କ୍ରିନ୍ସଟ୍ ଜବତ କରିଛୁ, ଯାହା ଆମର IT ଆକ୍ଟରେ ଇନଭେଷ୍ଟିଗେସନ୍ର ପ୍ରୋସିଜିଓର ତାକୁ ଫଲୋ କରିକରି ତାକୁ ସେ ସ୍କ୍ରିନ୍ସଟ୍ ଗୁଡ଼ାକ ସିଜର୍ ହୋଇଛି, ଯେଉଁଠି ଆମକୁ ହୃଦୟଙ୍ଗମ ହେଲା ଯେ କିଛି ଅରୁଚିକର ମନ୍ତବ୍ୟ ସେଠି ଅଛି। ସେଥିପାଇଁ ଆମେ ଅନ୍ନୋନ୍ ପର୍ସନ୍ର ନାଁରେ 509 ଏବଂ 67 IT ଆକ୍ଟରେ କେସ୍ କରାହୋଇଛି। IT ଆମେ ଆସର୍ଟନ୍ କରିବୁ ଯେ ସେଇଟା ସେ ଯେଉଁ ସୋସିଆଲ ମିଡ଼ିଆ ପେଜ୍ଟା ଯିଏ ବ୍ୟବହାର କରୁଥିଲା ତାଙ୍କର କିଏ ବ୍ୟବହାର କରୁଥିଲା, ଏବଂ ସେସବୁ ଜିନିଷ ଆମର ଇନଭେଷ୍ଟିଗେସନ୍ରେ ଜଣାପଡ଼େ। ସୋସିଆଲ ମିଡ଼ିଆ ଯେଉଁ ଆପଣ କହୁଛନ୍ତି, ଯେତେବେଳେ ଗୋଟେ ଅଭିଯୋଗ ଆସୁଛି, ଯଦି ଗୋଟେ ଲେନ୍ମ୍ୟାନ୍ ହେଇଥାନ୍ତା ସୋସିଆଲ ମିଡ଼ିଆରେ ଯଦି ଅଭିଯୋଗ, ଆପଣ ତାକୁ ଡକେଇବେ, ପୁଣି ତାଙ୍କୁ ଜେରା କରିବେ, ତାଙ୍କ ଉପରେ କ'ଣ ଆକ୍ସେପ୍ଟ ହେବେ? ନାଇଁ, ଆମେ ଫାର୍ଷ୍ଟ ନାଇଁ ଆମର ଫାର୍ଷ୍ଟ ଆସର୍ଟନ୍ କରିବାକୁ ପଡ଼ିବ ଯେ ଆଇଡେଣ୍ଟିଟି, ଯେ କିଏ ସେ ପେଜ୍ଟାକୁ କ୍ରିଏଟ୍ କରିଛି ଏବଂ କିଏ ଏ ପ୍ରକାର ମନ୍ତବ୍ୟ ଦେଇଛି। ଇଟ୍ ଇଜ୍ ଏ ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନ୍। ଆମେ ଫାର୍ଷ୍ଟ ସେଟା ଆସର୍ଟନ୍ କଲା ପରେ ତାପରେ ଆମେ ନେକ୍ସଟ ଷ୍ଟେପ୍ ପଦକ୍ଷେପ। ନାଇଁ ନାଇଁ ନାଇଁ, ଆପଣ ଦୁଇଟା ଅଲଗା ଜିନିଷ ମୁଁ ଯେହେତୁ କହିଲି, ଏଇଟା ଗୋଟେ ଜନିକ ବ୍ୟକ୍ତିଙ୍କ ଆକାଉଣ୍ଟ ନାହିଁ, ଏଇଟା ଗୋଟେ କମନ୍ ଆକାଉଣ୍ଟ, ଯେଉଁଟା ମୁଁ ଟିକିଏ ଡିସ୍କ୍ଲୋଜ୍ ଆପଣଙ୍କୁ ଏଥିପାଇଁ କରିପାରୁନି କାରଣ ଆମର ଇନଭେଷ୍ଟିଗେସନ୍ର ପରିଭ୍ୟୁ ଅଛି। ଏଇଟା ଗୋଟେ କମନ୍ ଆକାଉଣ୍ଟ, ଫାର୍ଷ୍ଟ ଆମେ ଏଇଟା ଜାଣିବାକୁ ପାଇଁ ଚେଷ୍ଟା କରୁଛୁ। ଯେହେତୁ ଗୋଟେ ଟେକ୍ନିକାଲ୍ ଇନଭେଷ୍ଟିଗେସନ୍, ଆମକୁ ଗୁଡ଼ାଏ କରସ୍ପଣ୍ଡେନ୍ସ କରିବାକୁ ପଡ଼ିବ, ଯେଉଁ ସୋସିଆଲ ମିଡ଼ିଆ ସାଇଟ୍ରେ ବା ଯେଉଁ ସୋସିଆଲ ମିଡ଼ିଆ ଫୋରମ୍ରେ ସେ ଯେଉଁ ଏଇ ମନ୍ତବ୍ୟ ଦେଇଛନ୍ତି ତାଙ୍କୁ କରସ୍ପଣ୍ଡେନ୍ସ କରିବାକୁ ପଡ଼ିବ, ଫାର୍ଷ୍ଟ ଟୁ ଆଇଡେଣ୍ଟିଫାଏ କି କିଏ ଅପରେଟ୍ କରୁଥିଲା ସେଇ ପେଜ୍ ବା ସେଇ ଆକାଉଣ୍ଟଟାକୁ, ତାକୁ ଆଇଡେଣ୍ଟିଫାଏ କଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍। ଆବସୋଲ୍ୟୁଟଲି, ଯିଏ ଯଦି ସେଟାକୁ ଅପରେଟ୍ କରୁଛି, ସେ ଆକାଉଣ୍ଟକୁ ଯିଏ ଅପରେଟ୍ କରୁଛି, ତାକୁ ୱାନ୍ସ ଆଇଡେଣ୍ଟିଫାଏ କଲା ପରେ, ଏଇଟା ଗୋଟେ ଟାଇମ୍ ଟେକିଂ ପ୍ରୋସିଜିଓର। ଆପଣମାନେ ଜାଣିଛନ୍ତି IT ଆକ୍ଟରେ ଆମକୁ କରସ୍ପଣ୍ଡେନ୍ସ କରିବା ପାଇଁ ପଡ଼େ। ମନେକର ଗୋଟିଏ ବିଶିଷ୍ଟ ଗୋଟେ ନିର୍ଦ୍ଦିଷ୍ଟ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଯଦି କିଛି ପୋଷ୍ଟ ହୁଏ, ଯେଉଁଟା କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ତାଙ୍କ କମ୍ପାନୀକୁ ଲେଖିବାକୁ ପଡ଼େ, ଗୁଡ଼ାଏ ଜିନିଷ ଆମକୁ ତାଙ୍କୁ ତାଙ୍କଠାରୁ ଆଦାୟ କରିବାକୁ ପଡ଼େ। ତାପରେ ଆମେ ଜାଣିବାକୁ ପାଇଥାଉ ଯେ ଆକ୍ଚୁଆଲି ଅପରେଟ୍ କିଏ କରୁଛି, ଏଇଟା ଲେଖିଛି କିଏ, ଆଉ କାହା କିଆ କାହା ଦ୍ୱାରା ଲେଖା ହେଇଛି। ତାପରେ ଏଇସବୁ ଜିନିଷ ଆମର ହସ୍ତଗତ ହେଲା ପରେ ଆମେ ଇନଭେଷ୍ଟିଗେସନ୍। ନାଇଁ ପ୍ରୋସେସ୍ ନାଇଁ ନାଇଁ, ସେମିତି କିଛି ଡିଲେ ହେଉନି, ଇଟ୍ ଇଜ୍ ଏ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍। ଯେତେ ସମୟ ଇନଭେଷ୍ଟିଗେସନ୍ ଲାଗିବ ସେତେ ସମୟ। ନାଇଁ, ପୁରୀଘାଟ ଥାନାର ଏତଲାର ଆମେ ତର୍ଜମା କରୁଛୁ। ମୁଁ ଯେହେତୁ ଗତକାଲି କହିଥିଲି, ଯଦି କଗ୍ନିଜେବୁଲ କୌଣସି କଗ୍ନିଜେବୁଲ ଫର୍ମରେ ଯଦି କିଛି ଅଫେନ୍ସେସ୍ ଆସୁଛି, ତାହେଲେ ସେଟା କେସ୍ FIR ରେଜିଷ୍ଟ୍ରେସନ୍ ହେବ, କିମ୍ବା ଯଦି କଗ୍ନିଜେବୁଲ ଫର୍ମରେ କୌଣସି ସେ କଣ୍ଟେଣ୍ଟ ପିଟିସନ୍ର ବା ଯେଉଁ ଅଭିଯୋଗର ବସ୍ତୁ ବିଷୟବସ୍ତୁ ଯଦି କଗ୍ନିଜେବୁଲ ଧର୍ତ୍ତବ୍ୟ ଆଧାରରେ ଆସୁନାହିଁ, ତାହେଲେ ତାହା ମାମଲା ରୁଜୁ କରାଯାଇପାରିବ ନାହିଁ। ଓ ଆଗରୁ ଯେହେତୁ ଗୋଟେ କେସ୍ ଚାଲିଛି, ଇନ୍ କଣ୍ଟିନ୍ୟୁଏସନ୍ ଅଫ୍ ଦି କେସ୍ ଏଇ ଅଭିଯୋଗଟାକୁ ଆମେ ପରିସରଭୁକ୍ତ କରିବୁ।
ତେଣୁକରି ଫ୍ୟାନ୍ ଫଲୋର୍ସ ବହୁତ ଥିବେ, କିନ୍ତୁ ତାକୁ ପେଜ୍ ମଧ୍ୟ ବହୁତ ଲୋକ କରୁଛନ୍ତି, ତେବେ ସମସ୍ତଙ୍କୁ ତଦନ୍ତ ପରିଚାଳନା କରାଯିବ? ନାଇଁ, ଯେଉଁ ଏକାଉଣ୍ଟରେ ଯେଉଁ ପେଜ୍ରେ ଏ ପ୍ରକାରର ମନ୍ତବ୍ୟ ଆସିଛି, ଯେଉଁଟାକୁ ଆମେ ତର୍ଜମା କଲାପରେ ଅନୁଭବ କଲୁ ଯେ ଅରୁଚିକର ମନ୍ତବ୍ୟ ଅଛି, ସେଥିପାଇଁ 509 IPC ଏବଂ 67 IT ଆକ୍ଟର କେସ୍ ହେଇଛି, ସେଇ ପର୍ଟିକୁଲାର ପେଜ୍ଟାକୁ ବା ଏକାଉଣ୍ଟଟାକୁ ଆମେ ଇନ୍ଭେଷ୍ଟିଗେସନ୍ ପରିବ୍ୟୁରୋ ଆଣିବୁ।